अरे खाइजा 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 अरे अरे मुन्ना नियो नियो बरा गोटे नियो आंगर आपा ନାଇଁ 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 ସେ ଛଣାଛଣି ଜିନିଷ ଖାଇନି। ବାଇନା ଆପଣ ନଉନାହାନ୍ତି ନାଇଁ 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 ଆମେ ସେ ଛଣାଛଣି ଜିନିଷ କିଛି ଖାଉନୁ। ଆଉ ତମେ ତ ପାଠଶାଠ ପଢିଛ, ତମେ କ'ଣ ଜାଣିନ ଏ ଛଣାଛଣି ଜିନିଷରେ ଯାବତୀୟ ରୋଗ, ଆରେ ଗ୍ୟାସ୍ ବାତ ପିତ୍ତ ଅମ୍ଳ ସବୁ ଏ ଛଣାଛଣି ଜିନିଷ। କାଲି ଟିଭିରେ ଗୋଟେ ପ୍ରୋଗ୍ରାମ ଦେଉଥିଲା, ସେଥିରେ କହୁଥିଲା ଇଏ ବରା ସିଙ୍ଗଡ଼ା ଛଣାଛଣି ଜିନିଷ ଖାଇଲା ବେଳକୁ କୁଆଡ଼େ ପାକସ୍ଥଳୀ ପଚି ଯାଉଛି। ଆରେ ଆରେ ରାଜୁ, ତମେ କାହିଁ ଟେନସନ୍ ନେଉଛ? ତମେ ଖାଉନ, ତମେ ଖାଅ। ଶଳା ବୁଢା ନିଜେ ଖାଉ ନାହିଁ, କୁଣିଆ ମୈତ୍ରକୁ ଧରି ବାନ୍ଧିକି ଖୁଆଉଛି। ରାଜୁ ରାଜୁ କ'ଣ ହେଲା? ଆରେ ତମେ କିଛି ଚିନ୍ତା